लेकिन ये साला कर क्या रहा है यहाँ पे? हाँ ଆସେ ଆସେ ଏଇଠି ବସ ଏଇଠି ବସ। ଆଉ କଣ ବସିବି ଭାବୁଥିଲୁ? ଏ କିଛି ନାହିଁ ମ କଣ କିଛି ନାହିଁ ଭାବୁଥିଲୁ ଗୋଟେ କିଛି ନାହିଁ କଣ? ସାଙ୍ଗ ନୂଆ ବର୍ଷଟା ପଳେଇଲା ହଁ ହେଲେ ନୂଆ ବର୍ଷର ପ୍ରଥମ ମାସଟା ହିଁ ପଳେଇଲା ହେଲେ ଆମର ଭୋଜିଟା ଆଜି ଯାଏଁ ହେଇପାରିଲା। ଆରେ ହବ କେମିତି? ଶଳା ଗୁରାକ ପୁରା ହାଣ୍ଡି ମରା ଗୁରାକ। ଆଣ୍ଟି ଠିକ ନାହିଁ କଣ ମ ଶଳା ଗାଣ୍ଟି ମରା ଗୁଡାକ। ଆରେ କାହାକୁ କଣ କହିବୁ? ଶଳା ନିଜ ସାଙ୍ଗ ଗୁଡା ପରା। ଆରେ ଲାଜ ଲାଗୁଛି। ଶଳା ଆମ ତଳ ବ୍ୟାଚ୍ ପିଲା ଗୁଡା ଭୋଜି କରିଦେଲେ ଆମେ କରିପାରିଲେନି। ଆରେ ଆମ ତଳ ବ୍ୟାଚ୍ ପିଲାଙ୍କ ଆଗରେ ଆଉ ମୁଣ୍ଡ ଟିକେ ବାଟ ଚାଲିବନି। ଆରେ କେମିତି ଚାଲିବୁ? ଶଳା ଯିଏ ପଚାରିବ କଣ କହିବୁ? ଆମ ସାଙ୍ଗ ମାନଙ୍କ କାର ହାଣ୍ଡି ଠିକ ନାହିଁ। ଆରେ ଚାଲୁ ନହେଲେ ଆମେ ଭୋଜି କରିବା। କଲେ ହଁ ତା ଯେ ହେଲେ ଗୋଟେ ପ୍ରୋବ୍ଲେମ ଅଛି। ପ୍ରୋବ୍ଲେମ କି ପ୍ରୋବ୍ଲେମ? ଆରେ ମୋର ଯୋଉ ଜିଏଫ୍ ଟା ଅଛି ତାକୁ ନେଇକି ପଳେଇ ଆସୁନୁ ନହେଲେ। ଆରେ ନା ବେ ତାଙ୍କ ଗ୍ରୁପ ରେ ଯେତେକ କପଲ ପିଲା ଅଛନ୍ତି ସେମାନେ ତାଙ୍କ ବିଏଫ୍ ଜିଏଫ୍ କୁ ନେଇକି ଆସିବେ। ତ କଣ ହେଇଗଲା ସେଇଠୁ? ଆରେ ମୁଁ ସେପଟେ ଯିବି ବୋଲି ପଇସାଟା ସେପଟେ ଦେଇଦେଇଛି। ଆଉ ଏଇନା ବୋଉକୁ ମାଗିଲେ ବୋଉ ପଇସା ଦବନି। ନହେଲେ ଗୋଟେ କାମ କରେ ଆମେ ପରେ କେତେବେଳେ କରିଦବା ହେଲା? ମୁଁ ତାହେଲେ ଆସୁଛି। ଏଇ ପିଲାଟା ସମସ୍ତଙ୍କୁ କହୁଥିଲା ସମସ୍ତେ ହାଣ୍ଡି ମରା କିନ୍ତୁ ଏଇ ଶାଳାଟା ହଉଛି ଛଡି ପଡା।